ତମେମାନେ ଜାଣିଥିବେ ତାପରେ ସ୍ୱାଭାବିକ ସଂଖ୍ୟାର ମିଶ୍ରଣ ପ୍ରେରଣ ବିଷୟରେ ଜାଣିଥିବେ। ମିଶ୍ରଣ ପ୍ରେରଣ କରିବା ସମୟରେ ସଂଖ୍ୟା ଗୁଡିକର ଅଙ୍କ ମାନଙ୍କର ସ୍ଥାନୀୟ ମୂଲ୍ୟ ଅନୁସାରେ ଆମେ ତାକୁ ସଜେଇବା, ତାପରେ ସ୍ୱାଭାବିକ ସଂଖ୍ୟାର ମିଶ୍ରଣ ଆଉ ପ୍ରେରଣ କରୁଛେ। ଆଜି ଆମେ ସେମିତି ଦଶମିକ ସଂଖ୍ୟାର ମିଶ୍ରଣ ପ୍ରେରଣ ବିଷୟରେ ପଢିବା। ଦଶମିକ ସଂଖ୍ୟାର ମିଶ୍ରଣ କରିବା ସମୟରେ ପ୍ରେରଣ କରିବା ସମୟରେ ପ୍ରଥମେ ଦଶମିକ ସଂଖ୍ୟାର ଅଙ୍କ ମାନଙ୍କର ସ୍ଥାନୀୟ ମାନ ଅନୁସାରେ ସେଗୁଡ଼ିକୁ ସଜେଇବା। ଦଶମିକ ସଂଖ୍ୟାରେ କଣ ଥାଏ, ପ୍ରଥମେ ଆମର ଦଶମିକ ବିନ୍ଦୁଟି ଏକ ଘର ପାଖରେ ଏକ ଘର ପରେ ଦଶମିକ ବିନ୍ଦୁ ଥାଏ। ଏକ ଘର ପୂର୍ବରୁ ଆମ ସଂଖ୍ୟା ଯାଇଥାଏ ସ୍ୱାଭାବିକ ସଂଖ୍ୟା, ଆଉ ଦଶମିକ ବିନ୍ଦୁ ପରେ ଆମର ଦଶମିକ ସଂଖ୍ୟା ଗୁଡିକ ଥାଏ, ଯେଉଁଟା ଆମେ ଦଶାଂଶ ଶତାଂଶ କହିଥାଉ ସହସ୍ରାଂଶ କହିଥାଉ। ଠିକ ସେହିପରି ମିଶ୍ରଣ କରିବା ସମୟରେ ଦଶମିକ ସଂଖ୍ୟାରେ ମିଶ୍ରଣ କରିବା ସମୟରେ ଦଶମିକ ସଂଖ୍ୟାର ପ୍ରତ୍ୟେକ ଅଙ୍କମାନଙ୍କ ସ୍ଥାନୀୟ ମୂଲ୍ୟ ଅନୁସାରେ ସଜେଇବା। ଆମର ଉଦାହରଣ ସ୍ୱରୂପ ଦେଖିବା, ଗୋଟେ ଶୂନ ଦଶମିକ ଛଅ ତିନି, ଶୂନ ଦଶମିକ ଛଅ ତିନି, ଏଇଟା ଶୂନ ହେଲା ଏକକ, ଛଅ ହେଲା ଦଶାଂଶ, ତିନି ହେଲା ଶତାଂଶ। ତା ସହିତ କାହାକୁ ମିଶେଇବା, ଏକ ଦଶମିକ ପାଞ୍ଚ ଆଠ ଏକ, ଏକ ହଉଛି ଏକକ, ଦଶମିକ ରହିଲା, ପାଞ୍ଚ ହଉଛି ଦଶାଂଶ, ଦଶାଂଶ ଛଅ, ଛଅ ତଳକୁ ଆମେ ପାଞ୍ଚ ରଖିବା, ତିନି ହଉଛି ଶତାଂଶ, ତିନି ତଳକୁ ଆଠ ରଖିବା, ଆଉ ଏଇଠି ସହସ୍ରାଂଶ ଏକ ରଖିବା। ଏଇଠି ସହସ୍ରାଂଶ କିଛି ନାହିଁ, ସ୍ଥାନୀୟ ମୂଲ୍ୟ କିଛି ନାହିଁ, ଏଇଠି ଅଙ୍କ କିଛି ନାହିଁ, ଏଇଠି କଣ ପକେଇବା ନା ଶୂନ ପକେଇଦେବା। ମିଶ୍ରଣ କରିବା ସମୟରେ ଡାହାଣ ଆଡୁ ମିଶ୍ରଣ କରିକି ଆଣିବା, ଶୂନରେ ଏକ ମିଶିଲେ କେତେ ଆସିବ ଏକ, ତିନି ମିଶ୍ରଣ ଆଠ କେତେ ଏଗାର, ଏକ ରଖି ଏଠି ଏକ ଆଣିବା, ଛଅ ଏକ କେତେ ସାତ, ସାତ ମିଶ୍ରଣ ପାଞ୍ଚ କେତେ ବାର, ଦୁଇ ରଖି ଏଠି ଏକ ଘରକୁ ଏକ ଆଣିବା, ଏଠି ଦଶମିକ ବିନ୍ଦୁ ଆରମ୍ଭ ହେଇଛି, ଏଠି ଦଶମିକ ବିନ୍ଦୁ ଟିକେ ପକେଇବା, ଏକ ମିଶ୍ରଣ ଏକ କେତେ ଆସିବ ଦୁଇ, ଦୁଇ ଦଶମିକ ଦୁଇ ଏକ ଏକ, ଏହିପରି ଭାବେ ଆମେ ମିଶ୍ରଣ କରିବା। ସେହିପରି ତୁମ ବହିର ଛଅ ଦଶମିକ ଚାରିର କିଛି ଗଣିତ ଆମେ କରିବା। ପ୍ରଥମେ ଦେଇଛି ଆଠ ଦଶମିକ ପାଞ୍ଚ, ଆଠ ଦଶମିକ ପାଞ୍ଚରେ ଆଠ ହଉଛି ଏକକ, ପାଞ୍ଚ ହଉଛି ଦଶାଂଶ, ତା ସହିତ କାହାକୁ ମିଶେଇବା ଶୂନ ଦଶମିକ ଶୂନ ତିନି, ଶୂନ ହଉଛି ଏକକ ଆଠ ତଳେ ରଖିବା, ପାଞ୍ଚ ହଉଛି ଦଶାଂଶ, ଶୂନ ଦଶମିକ ଶୂନ ତିନିର ଶୂନ ହଉଛି କଣ ଦଶାଂଶ, ପାଞ୍ଚ ତଳେ ଆମେ ଶୂନ ରଖିବା, ଆଉ ଏଠି ତିନି ରଖିବା, ଏଠି ଶତାଂଶର ଏଇଠି କିଛି ନାହିଁ, କିଛି ନାହିଁ ବୋଲେ ଆମେ କେତେ ରଖିବା ଶୂନ ରଖିବା। ମିଶ୍ରଣ କରିବା, ତିନିରେ ଶୂନ ମିଶିଲେ କେତେ ଆସିଲା ତିନି, ପାଞ୍ଚରେ ଶୂନ ମିଶିଲେ ପାଞ୍ଚ, ଦଶମିକ ରଖିବା ଆଠ, ମିଶ୍ରଣ ଶୂନ କେତେ ଆସିଲା ଆଠ, ଆଠ ଦଶମିକ ପାଞ୍ଚ ତିନି। ସେହିପରି ଆଉ ଗୋଟିଏ କରିବା, ଧାରା ଗଣିତ ଟିକେ କରିବା, ତୁମ ବହିରେ ଅଛି ଦଶମିକ ଚାରିରେ ଅଜମଲ ପ୍ରତିଦିନ ସକାଳେ ଦୁଇ କିଲୋମିଟର ପଇଁତିରିଶ ମିଟର ଓ ସନ୍ଧ୍ୟାବେଳେ ଏକ କିଲୋମିଟର ସାତ ମିଟର ବାଟ ଚାଲନ୍ତି। ଅଜମଲ ପ୍ରତିଦିନ ସକାଳେ କେତେ କିଲୋମିଟର ଯାଏ, ଦୁଇ କିଲୋମିଟର ପଇଁତିରିଶ, ଦୁଇ କିଲୋମିଟର ପଇଁତିରିଶ ମିଟର, କିଲୋମିଟରକୁ ମିଟର ପ୍ରକାଶ କରି ଜାଣିଥାଏ, ଏକ କିଲୋମିଟର କେତେ ହଜାର ମିଟର, ଏକ କିଲୋମିଟର ଇକ୍ୱାଲ ହଜାର ମିଟର, ଏକ କିଲୋମିଟରକୁ ମିଟର ପ୍ରକାଶ କଲେ ହଜାର ଗୁଣ ହେଉଛି, ଠିକ ସେମିତି ଏକ ମିଟରକୁ ଯଦି କିଲୋମିଟର ପ୍ରକାଶ କରିବା ଏକ ବାଇ କେତେ ହବ ହଜାର କିଲୋମିଟର। ଏଇଟା ହରରେ କେତେ ଅଛି ନା ତିନିଟା ଶୂନ ଅଛି ଏକରେ, ଯେତେବେଳେ ଦଶମିକରେ ପ୍ରକାଶ କରିବା ଏଇଟା କେତେ ହବ ନା ଏ ଯୋଉ ଲବର ଅଙ୍କଟାରେ ତିନିଟା ହବ, ତିନିଟା ସ୍ଥାନ ପୂର୍ବକୁ ଆସିବ, ଏଇଟା ଏକ ଅଛି, ଆମେ ଏଇଟା କେତେ ପକେଇବା ନା ଶୂନ ଦଶମିକ ଶୂନ ଶୂନ ଏକ କିଲୋମିଟର, ଏକ ମିଟର ଏକଟ ଶୂନ ଦଶମିକ ଶୂନ ଶୂନ ଏକ କିଲୋମିଟର, ସେଇପରି ଆମକୁ କେତେ ଆସିବ ପଇଁତିରିଶ ମିଟର ହବ, ତାକୁ କିଲୋମିଟର ପ୍ରକାଶ କରିବା ପଇଁତିରିଶ ମିଟର ଇକ୍ୱାଲ ଟୁ ପଇଁତିରିଶ ବାଇ ହଜାର, ପଇଁତିରିଶ ବାଇ ହଜାର ବୋଲି କେତେ ଆସିବ ନା ଶୂନ ଦଶମିକ, ଏଠି ଏକରେ ତିନିଟା ଶୂନ ଅଛି, ତିନିଟା ଅଙ୍କ ପଛକୁ ଆମେ ଆଣିବା ଶୂନ ଦଶମିକ ଶୂନ ତିନି।
2 କିଲୋମିଟର 35 ମିଟର ବାଟ ଚାଲନ୍ତି। 2 କିଲୋମିଟର 35 ମିଟର ଏକଡ଼ କେତେ ଆସିବ? 2.035। ସେହିପରି ସନ୍ଧ୍ୟାବେଳେ କେତେ କିଲୋମିଟର ଯାଏ? 1 କିଲୋମିଟର 7 ମିଟର। 1 କିଲୋମିଟର 2 ଦଳ ଦ୍ୱାରା 1 କିଲୋମିଟର 10 ମିଟର ହେଲା। 35 ମିଟର ବୋଲେ 0.035। ସେହିପରି 7 ମିଟର ବୋଲେ 0.007 ହବ। ତାହେଲେ ଅଜୁମର ସନ୍ଧ୍ୟାବେଳେ କେତେ କିଲୋମିଟର ଯାଏ? 1.007 କିଲୋମିଟର। ମିଶାଣ କରିବା, ମୋଟ କେତେ ବାଟ ଯାଏ ତାର ତ ଆମେ ମିଶେଇବା। ସେଇଟା ମିଶାଇଲେ କେତେ ଆସିବ? 5 × 7 ମିଶିଲେ କେତେ? 12। 2 × 1 3 × 1 4 4 × 1 କେତେ ମିଶେଇବା? 0 ମିଶେଇବା। 4 × 0 ମିଶିଲେ କେତେ? 4। ଯେ କୌଣସି ସଂଖ୍ୟା 0 ମିଶେଇଲେ ସେ ସଂଖ୍ୟା କେ ଆସେ? 0 ମିଶେଇବା 0, 0 ଆସିଲା। ଏଠି କେତେ ଅଛି? ଏକ ବେଳେ 2, ଏ ଅଛି କେତେ ତଳେ? 1 ଅଛି। 2 × 1 କେତେ ଆସିଲା? 3। ତାହେଲେ ଅଜମଲ ପ୍ରତିଦିନ କେତେ ବାଟ ଅତିକ୍ରମ କରେ? 3.3 କିଲୋମିଟର 82 ମିଟର। 3 କିଲୋମିଟର 82 ମିଟର ପ୍ରତିଦିନ ଯାଏ। ଏଇଟା ଆମର ଆସିଲା କଣ ନା ଦଶମିକ ସଂଖ୍ୟାର ଯୋଗ। ସେହିପରି ଆମେ ପଢିବା ଦଶମିକ ସଂଖ୍ୟାର ବିୟୋଗ। ଆଗରୁ ଆମେ ପଢିଛେ ବିୟୋଗ ସ୍ୱାଭାବିକ ସଂଖ୍ୟାର ବିୟୋଗ। ସ୍ୱାଭାବିକ ସଂଖ୍ୟାରେ ଯେମିତି ବିୟୋଗ କରିଥିଲେ ଦଶମିକ ସଂଖ୍ୟାରେ ମଧ୍ୟ ସେମିତି ବିୟୋଗ କରିବା। ସ୍ଥାନୀୟ ମୂଲ୍ୟ ଅନୁସାରେ ସଜେଇବା। ଉଦାହରଣ ଗୋଟେ କରିବା, 18.50 18.50 ତାହେଲେ କେତେ ଫେରିବା? 5.75 ଫେରିବା। 18.50 5.75 ଫେରିବା। ଫେରିପାରିବ ନା ନାହିଁ? ହଁ, ଏଇଟା ବଡ ସଂଖ୍ୟାଟା, ଏଇଟା ସାନ ସଂଖ୍ୟା ଫେରିବା। 16 × 5 ଫେରିବା, ଫେରନ୍ତୁ ଦିଅ। 16 × 5 ଫେରିବା, 16 × 5 ଯିବ କି? ବିୟୋଗ କଲେ ଯିବନି। 10 × 5 ଗଲେ 5। ହଁ, ଆଉ ରହିଲେ କେତେ? 4। 4 × 7 ଯିବନି, 4 ସାନ ଅଙ୍କଟା। 4 × 7 ନ ଗଲେ କଣ କରିବା? 4 × 10 = 8 ନେବା। 8 ଅଛି, 1 + 10 କଲେ କେତେ ହବ? ଏଇଟା 14 ହବ। 14 × 7 ଗଲେ 7। ଦଶମିକ ବିନ୍ଦୁ ରଖିବା, ଏଠି କେତେ ଅଛି? 1 + 10 ପଳେଇଛି, ଆଉ 7 ଅଛି। 7 × 5 ଗଲେ 2। ଏଇଠି କିଛି ନାହିଁ, ଏଠି କିଛି ନାହିଁ 0। 1 + 0 ଗଲେ କେତେ ଆସିବ? 1। ତାହେଲେ 18.50 5.75 ମିଳିଲେ କେତେ ଟଙ୍କା ଆସିବ? 12.75 ମିଳିବ। ସେହିପରି ଆମେ ତ ଫେଡ଼ାଣ ଫଳ ଶିଖିଲେ, ଏହିପରି ଭାବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 6.5 ଅଭ୍ୟାସ କାର୍ଯ୍ୟ ଦେଇଛି। ପ୍ରଥମେ ଦେଖ, କବିତା 33.65 ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କା ଦେଲା। ଦୋକାନୀ କବିତାକୁ କେତେ ଟଙ୍କା ଫେରେଇବ? କବିତା ଦୋକାନରୁ କଣ କିଣିଲା? ବହିଟିଏ କିଣିଲା। ବହିର ମୂଲ୍ୟ କେତେ? 33.65। ତାହେଲେ ଦୋକାନୀ କିଛି ମୋଟ କେତେ ଟଙ୍କା ଦେଇଛି? 50 ଟଙ୍କା ଦେଇଛି। 50 ଟଙ୍କା ଦେଲା ଦୋକାନୀକୁ। 50 × 0.05 ଦୋକାନୀକୁ ବହିର ମୂଲ୍ୟ କେତେ ଟଙ୍କା? 33.65। ତାହେଲେ ଦୋକାନୀ ଆଦକୁ ଫେରେଇବ ନା ନାହିଁ? ନିଶ୍ଚୟ ଫେରେଇବ। କେତେ ଟଙ୍କା ଫେରେଇବ? ଫେରଣ କରିବା, 16 × 5 ଯିବ କି ନାହିଁ? ଏବେ 1 + 10 ନେବା, 1 + 16 ଅଛି। ଏ ଦୂର ଏଇ କଣ ଯଦି କିଛି ସଂଖ୍ୟା ନାହିଁ, ପୁଣି ତା ପୂର୍ବ ସଂଖ୍ୟା ନେବା ଅଙ୍କଟି, ଏ ମଧ୍ୟ 0 ଅଛି। ଏଇଠି ପୂର୍ବ ଅଙ୍କ କେତେ ଅଛି? 5। ଏଇଠି 1 + 10 ନେବା, 10। ପୁଣି 1 + 10 ଆଗ ନେବା, ଏହିପରି ଏଇଠି କେତେ ଆସିବ? 10 ଆସିବ। 10 × 5 ଗଲେ କେତେ? 5। ଏଇଠି 10 ଥିଲା, 1 + 10 ପଳେଇଛି, ଆଉ ଅଛି କେତେ? 9। 9 × 6 ଗଲେ କେତେ ଆସିବ? 3। ଏଇଠି କେତେ ଥିଲା? 10 ଥିଲା, 10 × 1 = 10 ପଳେଇଛି, ଆଉ ରହିଛି କେତେ? 9। 9 × 3 ଗଲେ 6। ଏଇଟା ଅଛି କେତେ? ଆଉ ଏଠି ତ 1 + 10 ଯାଇଛି, 5 × 1 = 10 ଗଲେ ଆଉ ରହିଛି କେତେ? 4। 4 × 3 ଗଲେ 1। ଦୋକାନୀ କବିତାକୁ ଆଉ 16.35 ଫେରିବ। ଏହିପରି ଭାବରେ 6.4